ରାମ ବର୍ତ୍ତମାନ କଷିକେ ବୁଡ଼ିବେ ସିପୁନୁ ଆଉ କଣ ଆଉ କିଏ କିଏ ଗୁଡୁଲୁ ଗୁଡୁଲୁ ଆମ ଗାଁରେ ସବୁବେଳେ କଳସ ବୁଡ଼ାନ୍ତି ହତ ନା ଦେଖନ୍ତୁ ଇଏ ମାନେ ଭୋଗ ଖାଉଛନ୍ତି କିଛି ଆମର କାମ ଆରମ୍ଭ ହେଇନି ଭୋଗ ଖାଇଲେଣି କଣ କରୁଛୁ ଭାଇ ଗୁରୁରମ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ୍ ଗୁରୁ ସାକ୍ଷାତ ପରମ ରମଂ ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମଃ ଅଜ୍ଞାନକ୍ଷୀର ରାଧଶ୍ଚନ୍ ଜାନଞ୍ଜୟଂ କଲାକୈ୍ୟଂ ଚକ୍ଷୁରାତ୍ମାନଂ ଜେନ ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମଃ ଦ୍ରୂପେଣଂ ପରିବ୍ରାତଂ ତ୍ରୈଲୋକ୍ୟଂ ଚକ୍ରାଚରମ୍ ଭଗବତି ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମଃ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜଲ୍ଦି ହେ ବର୍ତ୍ତମାନ ଗଣପତିଙ୍କର ମୁଖଭସ୍ମ କରାଗଲା ପଛୁ ସକଳ କାଦେ ସତ ଦଳ କମଳ ପାଞ୍ଚ ପାଞ୍ଚ ରୋଜଗାର କରି ରାମ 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 ରା